ବିଜେପିର ମେଟ୍ରୋମ୍ୟାନ୍ ମାଷ୍ଟର ଷ୍ଟ୍ରୋକ୍ କେରଳ ନିର୍ବାଚନ ପାଇଁ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା। ଏଥର ଲଢ଼ିବେ ଦେଶର ମେଟ୍ରୋମ୍ୟାନ୍ ଭାବରେ ପରିଚିତ ଇ ଶ୍ରୀଧରନ। ମେଟ୍ରୋମ୍ୟାନ୍ ହେବେ କି କେରଳର ଆଗାମୀ ମୁଖ୍ୟମନ୍ତ୍ରୀ? ମେଟ୍ରୋମ୍ୟାନ୍ ଇ ଶ୍ରୀଧରନ୍ କେରଳରେ ଭାରତୀୟ ଜନତା ପାର୍ଟିର ସିଏମ୍ ପ୍ରାର୍ଥୀ ହେବେ। କେରଳ ବିଜେପି ସଭାପତି କେ ସୁରେନ୍ଦ୍ର ଏହା ଘୋଷଣା କରିଛନ୍ତି। କିଛିଦିନ ତଳେ ହିଁ ଶ୍ରୀଧରନ୍ ବିଜେପିରେ ଯୋଗ ଦେଇଥିଲେ। ଶ୍ରୀଧରନ୍ଙ୍କୁ ନେଇ ବିଜେପି ଏଥର ଏହାର କେରଳ ବିଜୟ ଅଭିଯାନ ପାଇଁ ରଣନୀତି ଆରମ୍ଭ କରିଛି। ତେବେ କିଏ ଏହି ମେଟ୍ରୋମ୍ୟାନ୍ ଯାହାଙ୍କୁ ନେଇ ବିଜେପି ଦକ୍ଷିଣ ଭାରତରେ ପଦ୍ମ ଫୁଟାଇବା ପାଇଁ ସ୍ୱପ୍ନ ଦେଖୁଛି? ଇ ଶ୍ରୀଧରନ୍, ପୁରା ନାଁ ଏଲ୍ଟାଉ ଭାଲାପିଲ୍ ଶ୍ରୀଧରନ୍, ଦେଶ ତାଙ୍କୁ ମେଟ୍ରୋମ୍ୟାନ୍ ଭାବରେ ଜାଣେ। କୋଲକାତା ମେଟ୍ରୋରୁ ଦିଲ୍ଲୀ ମେଟ୍ରୋ ପର୍ଯ୍ୟନ୍ତ ତାଙ୍କର ଯୁଗାନ୍ତକାରୀ ଅବଦାନ ପାଇଁ ସେ ଦେଶବ୍ୟାପୀ ବେଶ୍ ଜଣାଶୁଣା। ଦେଶରେ ମେଟ୍ରୋ ରିଭଲ୍ୟୁସନ୍ ଆଣିଥିବା ଶ୍ରୀଧରନ୍ଙ୍କୁ 2001ରେ ପଦ୍ମଶ୍ରୀ ଏବଂ 2008ରେ ସମ୍ମାନଜନକ ପଦ୍ମଭୂଷଣ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ଫ୍ରାନ୍ସ ସରକାର ତାଙ୍କୁ 2005ରେ ଚାଭିଲେ ଦେ ଲା ଲେଜିଅନ୍ ଡି ହୋରିୟର ପୁରସ୍କାର ପ୍ରଦାନ କରିସାରିଛି। କେବଳ ସେତିକି ନୁହେଁ, ବିଶ୍ୱର ଟପ୍ ମ୍ୟାଗାଜିନ୍ ଟାଇମ୍ ଇ ଶ୍ରୀଧରନ୍ଙ୍କୁ ହିରୋ ଅଫ୍ ଏସିଆର ଆଖ୍ୟା ଦେଇଥିଲା। ତେବେ ସିଏମ୍ ପଦରେ ଲଢ଼ିବା ପାଇଁ ମନୋନୀତ ହେବା ପରେ ଶ୍ରୀଧରନ୍ କହିଛନ୍ତି, ଯଦି ସେ କେରଳର ସିଏମ୍ ହୁଅନ୍ତି ତାହେଲେ ତାଙ୍କୁ ରାଜ୍ୟ ପାଇଁ ବିକାଶ ଯୋଜନା କାର୍ଯ୍ୟକାରୀ କରିବାର ଏକ ଉତ୍ତମ ସୁଯୋଗ ମିଳିବ ଏବଂ ମୋ ଉପସ୍ଥିତି ବିଜେପିକୁ ଏକ ଭଲ ଛବି ଦେବ ଏବଂ ଅନେକ ବିକାଶମୂଳକ ଯୋଜନା କାର୍ଯ୍ୟକାରୀ କରିବା ମୋ ପାଇଁ ସହଜ ହେବ। କେରଳରେ ବେକାରୀ ସମସ୍ୟା ଓ ଦୁର୍ନୀତି ଏବେ ଚରମ ସୀମାରେ ପହଞ୍ଚିଛି, ଯାହା ବିରୁଦ୍ଧରେ କଡ଼ା ପଦକ୍ଷେପ ନେବା ଜରୁରୀ। ଏଭଳି ପରିସ୍ଥିତିରେ ନିଜର ବୈଷୟିକ ଜ୍ଞାନ ଓ ଅଭିଜ୍ଞତା ସହିତ କେରଳର ଲୋକଙ୍କୁ ସେବା କରିବାକୁ ଚାହୁଁଛି ବୋଲି କହିଛନ୍ତି ଶ୍ରୀଧରନ୍। ସେପଟେ 140 ସିଟ୍ ବିଶିଷ୍ଟ କେରଳର ବିଧାନସଭା ପାଇଁ ଆସନ୍ତା 6 ଏପ୍ରିଲରେ ନିର୍ବାଚନ ଆରମ୍ଭ ହେବ, ଯାହାର ଫଳାଫଳ May 2ରେ ବାହାରିବ। ତେବେ ଏବେ ଦେଖିବାର ବାକି ରହିଲା, କେରଳ ମାର୍କ୍ସବାଦୀ ସରକାରକୁ ହଟାଇ ବିଜେପିକୁ କେରଳ ଜିତାଇ ଦେବେ କି ମେଟ୍ରୋମ୍ୟାନ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।